ଏକଦମ ଜାଲିଦାର, ସ୍ପଞ୍ଜି ଏବଂ ନରମ ବନିଛି। ଆଜି ଆମେ ଚିତାଲାଗି ଅମାବାସ୍ୟା ସ୍ପେଶାଲ ମିଠା ଚିତଉ ପିଠା ତିଆରି କରିବା, ତାହା ବି ପୁଣି ବିନା ଚିନି ଓ ବହୁତ ସହଜ ଉପାୟରେ। ପିଠାଟି ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ହୋଇଥିଲା। ଏହି ପିଠା ବନାଇବାକୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ବାଇଟ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏହି ଟେଷ୍ଟି ମିଠା ଚିତଉ ପିଠା ବନାଇବା ପାଇଁ ମୁଁ ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ ନେଇଛି। ଦେଖନ୍ତୁ, ଏହି ବାଉଲରେ 1.5 ବାଉଲ ଚାଉଳ ନେଇ ତାକୁ 4ରୁ 5 ଘଣ୍ଟା ଯାଏଁ ବତୁରେଇକି ନେଇଛି। ଆପଣମାନେ ସବୁକିଛି ଜିନିଷ ମାପିବା ପାଇଁ ଗୋଟେ ମେଜରିଂ କପ୍ କି ଗ୍ଲାସ୍ କି ଗିନାଟିଏ ସେଟ୍ କରନ୍ତୁ, କାହିଁକି ନା ସବୁ ଜିନିଷର ମେଜରମେଣ୍ଟ ଠିକ୍ ରହିଲେ ପିଠାଟି ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଚାଉଳକୁ ଭଲ ଭାବରେ ଧୋଇ ପାଣିକୁ କାଢ଼ିଦେବା। ଏବେ ଆମେ ସେହି ବାଉଲରେ ମାପିକି ଏକ ବାଉଲରୁ ଟିକେ କମ୍ ନଡ଼ିଆ କୋରା ନେବା। 1 ଗ୍ଲାସ୍ ଚାଉଳରେ ହାଫ୍ ଗ୍ଲାସ୍ ନଡ଼ିଆ କୋରା ନେବେ। ତା'ର ମେଜରମେଣ୍ଟ ହେଉଛି 2:1। ଏବେ ଏହାକୁ ବାଟିବା ପାଇଁ ମୁଁ ଏଠାରେ ସେହି ବାଉଲରେ ଏକ ବାଉଲ କ୍ଷୀର ନେଇଛି। ଆପଣ କ୍ଷୀର ଜାଗାରେ ପାଣି ମଧ୍ୟ ନେଇପାରିବେ ଏବଂ ବାସ୍ନା ପାଇଁ ଗୁଜୁରାତି 4ରୁ 5ଟା ନେଇଛି। ଏବେ ଆମେ ଏହାକୁ ଚିକଣ କରି ବାଟି ଆଣିବା। ଏବେ ଦେଖନ୍ତୁ, ନଡ଼ିଆ ଚାଉଳ ଚିକଣ ଭାବେ ବାଟି ହୋଇସାରିଛି। ଦେଖନ୍ତୁ, ବାଟିଲା ବେଳେ ଏହିଭଳି କନସିଷ୍ଟେନ୍ସିରେ ବାଟିବେ। ଜମା ବି ବେଶୀ ପାଣି ଦେଇ ବାଟିବେ ନାହିଁ। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଦେଇଛି ଏବଂ ସେହି ପ୍ୟାନ୍ରେ ଅଳ୍ପ କିଛି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠାରେ ସେହି ବାଉଲରେ ମାପିକି 3/4 ବାଉଲ ଗୁଡ଼ ନେଇଛି। ଏବେ ଗୁଡ଼କୁ ପ୍ୟାନ୍ରେ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୁଡ଼କୁ ମେଲ୍ଟ କରିବାକୁ ଛାଡ଼ିଦେବା। ଏଠି ଆମର ଗୁଡ଼କୁ ପାଗ କରିବାର ନାହିଁ। କେବଳ ଗୁଡ଼ଟା ପାଣିରେ ଭଲ ଭାବରେ ମିକ୍ସ ହେବା ପରେ ଏହି ଗରମ ଗୁଡ଼ ପାଣିକୁ ଚାଉଳ ବଟାରେ ଦେଇ ଚାଉଳ ବଟାକୁ ଭଲ ଭାବରେ ଗୋଳାଇ ଦେବା। ଏହି ଗରମ ଗରମ ଗୁଡ଼ ପାଣିକୁ ଚାଉଳ ବଟାରେ ଦେବା ଦ୍ୱାରା ପିଠାଟି ନରମ ବନିବ। ଆପଣମାନେ ଦେଖିପାରୁଥିବେ, ଏହିଭଳି କନସିଷ୍ଟେନ୍ସି ରଖିବେ, ନା ବେଶୀ ମୋଟା ନା ବେଶୀ ପତଳା। ଚକୁଳି ଆଣଠାରୁ ଟିକେ ପତଳା ରହିବ ଏହାର କନସିଷ୍ଟେନ୍ସି। ଏବେ ଯିବା ନେକ୍ସଟ ଷ୍ଟେପକୁ। ଏବେ ଏହି ବ୍ୟାଟରରେ 1 ଚାମଚ ପାନମଧୁରୀ ଦେବା। ପାନମଧୁରୀ ଦେବା ଦ୍ୱାରା ପିଠାର ବାସ୍ନା ଓ ସ୍ୱାଦ ବହୁତ ବଢ଼ିଯାଇଥାଏ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହାଫ୍ ଚାମଚ ଖାଇବା ସୋଢ଼ା ଦେଇ ତାକୁ ଭଲ ଭାବରେ ଗୋଳାଇ କିଛି ସମୟ ପାଇଁ ରେଷ୍ଟ ଦେବା। ଏବେ ଯିବା ନେକ୍ସଟ ଷ୍ଟେପକୁ। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଡ଼େଇ ବସାଇ ସେଥିରେ କିଛି ଗୁଆ ଘିଅ ଦେଇ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ କିଛି କଟା ଯାଇଥିବା ନଡ଼ିଆ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆକୁ ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ନଡ଼ିଆ ହାଲକା ଭାଜି ହେଲା ପରେ ସେଥିରେ କିଛି କାଜୁ ଓ କିସମିସ୍ ଦେଇ ଭାଜିବା। ଡ୍ରାଏ ଫ୍ରୁଟ୍ସ ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ନଡ଼ିଆ ଓ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଭଜା ଯାଇଥିବା ନଡ଼ିଆ ଆଉ କାଜୁ କିସମିସ୍କୁ ବ୍ୟାଟରରେ ଦେଇ ଭଲ ଭାବରେ ଗୋଳାଇ ଦେବା। ଯଦି ଆପଣ ବ୍ୟାଟରଟି ପରଫେକ୍ଟ ବନେଇବେ, ତାହେଲେ ପିଠାଟି ମଧ୍ୟ ପରଫେକ୍ଟ ବନିବ। ଦେଖନ୍ତୁ, ପିଠା ବନେଇବା ପାଇଁ ବ୍ୟାଟର ପୁରା ରେଡ଼ି ହୋଇଯାଇଛି। ଚିତଉ ପିଠା ବନାଇବା ପାଇଁ ଟିକେ ମୋଟା ରସ କିମ୍ବା ଲୁହା କଢ଼େଇ ନେବେ, ଯାହାଦ୍ୱାରା ପିଠା ପରଫେକ୍ଟ ବନିବ, ଜମା ପୋଡ଼ିବନି। ଏବେ ଆମେ କଡ଼େଇରେ କିଛି ଘିଅ ଦେଇ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇକୁ ଗରମ କରିବାକୁ ଛାଡ଼ିଦେବା। କଡ଼େଇଟି ଗରମ ହେଲା ପରେ ସେଥିରେ 1.5 ବଡ଼ ଚାମଚ ବ୍ୟାଟର ଦେବା ଏବଂ ତାକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ପିଠାକୁ 1 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ତାପରେ କଭର୍ କାଢ଼ି ପିଠାକୁ ଚାମଚ, ଛୁରୀ କିମ୍ବା ଟୁଥପିକ୍ରେ ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ପିଠାଟି ଏବେ ହୋଇସାରିଛି। ତାକୁ ଏବେ କାଢ଼ି ନେବା। ଚିତଉ ପିଠା ଯେହେତୁ, ଓଲଟାଇବା ଦରକାର ନାହିଁ। ଏହିଭଳି ଭାବେ ସବୁ ପିଠାକୁ କରିବା। ସେକେଣ୍ଡ ପିଠା କଲାବେଳେ ବେଶୀ ଘିଅ କି ତେଲର ଆବଶ୍ୟକ ନାହିଁ। ଏହି ମିଠା ଚିତଉ କଲାବେଳେ ଓଦା କପଡ଼ା କି ପାଣିର ଆବଶ୍ୟକ ମଧ୍ୟ ପଡ଼ିବ ନାହିଁ। ଯେହେତୁ ଏହି ପିଠାରେ କ୍ଷୀର ଓ ଗୁଡ଼ର ବ୍ୟବହାର କରାଯାଇଛି, ତେଣୁ ତଳୁ ପୋଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଲୋ ଫ୍ଲେମ୍ରେ ଅଳ୍ପ ଅଳ୍ପ ବ୍ୟାଟର୍ ଦେଇ ବନାନ୍ତୁ, ପିଠା ପରଫେକ୍ଟ ବନିବ। ଭିଡ଼ିଓରେ ଦିଆଯାଇଥିବା ସବୁ ଟ୍ରିକ୍ସକୁ ଫଲୋ କରି ପିଠା ବନାନ୍ତୁ ଓ କେମିତି ଲାଗିଲା ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଏବେ ଦେଖନ୍ତୁ, ଆମର ଏହି ସୁଆଦିଆ ମିଠା ଚିତଉ ପ୍ରସ୍ତୁତ ହୋଇସାରିଛି। ଏହା ଦେଖିବାକୁ ଯେତିକି ସୁନ୍ଦର, ପାଟିକି ମଧ୍ୟ ସେତିକି ସ୍ୱାଦିଷ୍ଟ। ଆଜି ପାଇଁ ରହିଲି, ଧନ୍ୟବାଦ।